ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ବିଶ୍ୱନାଥ। ସେଲୁନ ମାଲିକଙ୍କ ଦାଦାଗିରି, ପାରିଶ୍ରମିକ ମାଗିବାରୁ ହଠାତ୍ ଭାବେ ଏଗ୍ରିମେଣ୍ଟ ଥାଇ ମଧ୍ୟ ଚାକିରିରୁ ଛଟେଇ କରିଦେଇଛନ୍ତି ସେଓଲ ସେଲୁନର ମାଲିକ ସୁଶୀଲ ରାୟ। ତେବେ ଏହିଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ସେଓଲ ସେଲୁନ, ଯାହାର ମାଲିକ ହେଉଛନ୍ତି ସୁଶୀଲ ରାୟ। ତାଙ୍କ ଉପରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ସିଓଲ ସେଲୁନ ସହ ଏଗ୍ରିମେଣ୍ଟ କରି ଚାକିରି କରିଥିବା କର୍ମଚାରୀ ମନୋଜ କୁମାର ବାରିକ, ଯିଏକି ତାରିଣନଗର ସାଲିଆ ସାହିରେ 20 ବର୍ଷ ହେଲା ବାସ କରନ୍ତି। ତେବେ ସେ 5 ମାସ ଧରି ସିଓଲ ସେଲୁନରେ ଚାକିରି କରୁଥିଲେ। ପ୍ରଥମ 2 ମାସ ଠିକ୍ ଭାବେ ଦରମା ପାଇଥିଲେ ବୋଲି ମନୋଜ କହିଛନ୍ତି। ଏବେ ଦରମା ମାଗିବାରୁ ହଠାତ୍ ରାଗିଯାଇ ସିଓଲ ସେଲୁନର ମାଲିକ ଚାକିରିରୁ ବାହାର କରିଦେଇଛନ୍ତି ବୋଲି ମନୋଜଙ୍କ ସୂଚନା। ଏବଂ ଚାକିରି ଛାଡ଼ିବା ପରେ ବାକିଆ ପାରିଶ୍ରମିକ ପାଇଁ ବାରମ୍ବାର ମାଲିକଙ୍କ ପାଖକୁ ଗଲେ ବି ନିରାଶ ହେଇ ଫେରୁଛନ୍ତି ମନୋଜ। କିଛି ସମୟ ବାର୍ତ୍ତାଳାପ ପରେ ହଠାତ୍ ଭାବେ ଏ କଥା ଶୁଣି ସୁଶୀଲ ରାୟଙ୍କ ପତ୍ନୀ ଉତ୍ତ୍ୟକ୍ତ ହୋଇ ମନୋଜଙ୍କ ପତ୍ନୀ ଭାରତୀ ବାରିକଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମନୋଜ। ପରେ ମନୋଜ ଏବଂ ତାଙ୍କ ପତ୍ନୀ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନୋଜ। ପାରିଶ୍ରମିକ ମାଗିବାରୁ ଗୁଣ୍ଡାଗିରି କରୁଛନ୍ତି, ମୋ ସାଙ୍ଗରେ ମାରିବାକୁ ଚାହୁଁଛନ୍ତି, ମୋ ବୋତଲ ଉଠାଇକି ମାରିବାକୁ ଚାହୁଁଛନ୍ତି ମୋ ସ୍ତ୍ରୀକି। ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ଯେତେବେଳେ ଛାଡ଼ିବାକୁ କହିଲି, ମୋତେ ପାରିଶ୍ରମିକ ଯେତେବେଳେ 10 ତାରିଖରେ ଦେବା କଥା 31 ତାରିଖ ପର୍ଯ୍ୟନ୍ତ ଗଡ଼ିଲା। ମୁଁ ଯେତେବେଳେ କହିଲି ଛାଡ଼ିଦେବା ପାଇଁକି, ମୋତେ କହିଲେ ନା କ'ଣ, ତମେ ହଠାତ୍ ଛାଡ଼ିପାରିବ ନାହିଁ, ତମକୁ ଛାଡ଼ିବାର 3 ମାସକୁ ନୋଟିସ୍ ଦେବାକୁ ପଡ଼ିବ, 3 ମାସ ପରେ ତମେ ଛାଡ଼ିବ। ଆଜ୍ଞା, ମୁଁ ଏଠି ଫ୍ୟାମିଲିରେ ରହୁଛି, ବସାଲିଆ ସାହି ବସ୍ତିରେ ମୁଁ ରହୁଛି। ମୁଁ ଯଦି ଛାଡ଼ିପାରିବାକୁ 3 ମାସ ପୂର୍ବରୁ ଛାଡ଼ି 3 ମାସ ନୋଟିସ୍ କରିକି ଛାଡ଼ିବି, ତାହେଲେ ସେମାନେ ମୋତେ ଯଦି ହଠାତ୍ ବାହାର କଲେ, ତାହେଲେ ମୁଁ ଫ୍ୟାମିଲି ନେଇକି ଛୋଟ ଛୁଆ ନେଇକି ମୁଁ କେମିତି ରହିବି। ଦେଖନ୍ତୁ ଦେଖନ୍ତୁ, ଇଏ ମୋ ସ୍ୱାମୀଙ୍କୁ ମାନେ ଏଗ୍ରିମେଣ୍ଟ ଯେତେବେଳେ ଜଏନ୍ କଲେ ସେତେବେଳେ ଏଗ୍ରିମେଣ୍ଟ ପେପର ଦେଇଛନ୍ତି, ଆଉ ସେଥିରେ ଲେଖା ହେଇଛି ଯେ ପ୍ରତ୍ୟେକ ମାସ 15,000 ଟଙ୍କା ସିଏ ଦେବେ, ଆଉ ଏକ୍ସଟ୍ରା ଯଦି ତାଙ୍କର କିଛି ବେନିଫିଟ୍ ରହିବ କିମ୍ବା କମିଶନ ଅଛି ସିଏ ଏକ୍ସଟ୍ରା ଦେବେ, ସେ କଥା ଛାଡ଼ନ୍ତୁ, କିନ୍ତୁ 15,000 କହିଛନ୍ତି ମାନେ ଦେବେ ବୋଲି ତାଙ୍କର ପ୍ରତ୍ୟେକ ମାସ ସେ 15,000 ଟଙ୍କା ଦେବା ମାନେ ସୁନିଶ୍ଚିତ। ସିଏ ହାତେ ହାତେ ଦେଉନାହାନ୍ତି, ସେ ମାନେ ଆକାଉଣ୍ଟରେ ଟ୍ରାନ୍ସଫର କରୁଛନ୍ତି, ଯେତେ ବି ଅସୁବିଧା ହେଲେ ବି ସେ ହାତେ ହାତେ କେବେ ବି ଦେଉନାହାନ୍ତି। ଯଦିଓ ଦେଉନାହାନ୍ତି, ତାହେଲେ ଏ ମାସ ମାନେ ଏପ୍ରିଲ ମାସ ପଇସା ଆମକୁ ଦେଇନାହାନ୍ତି, ପୁଣି ମେ ମାସ ଫନି ବାତ୍ୟା ହେଲା ବୋଲି କହୁଛନ୍ତି ବାତ୍ୟା ହେଲା, ସେମାନେ ତ ବହୁତ ଧନୀ ଲୋକ, ତାଙ୍କର ବାତ୍ୟାର ସମ୍ପର୍କ କ'ଣ? ଆମେ ତ ବସ୍ତିରେ ରହିଛୁ ନା, ବସ୍ତିର ଆମର ନିହାତି ଆମ ପାଇଁ ପଇସାଟା ବହୁତ ମୂଲ୍ୟବାନ, ସେ ଟଙ୍କାଟେ ହଉ କି 10 ଟଙ୍କା ହଉ, ତେଣୁ ସେ ଏଗ୍ରିମେଣ୍ଟ କରିବା ଅନୁସାରେ ସେ କାମ ବି ସେ ଠିକ୍ ଭାବରେ ତୁଲାଉନାହାନ୍ତି। ଆମର କିଛି କହିବାର ନାହିଁ ଯେ ଆମେ କହୁଛୁ ଆମେ ଖଟିଛୁ ମାନେ ଆମର ପଇସା ଦରକାର, ଯେମିତି ହଉ ବି ଆମକୁ ପଇସା ଦରକାର। ଆମେ ଯେହେତୁ ସେଠି ଆମେ ମାଗଣାରେ ସେଠି ରହିନଥିଲୁ, ଯେହେତୁ ଏଗ୍ରିମେଣ୍ଟ ପେପର ଇଏ ଅଛି, ସେଠି ଆମର ପ୍ରମାଣ ଅଛି, ତାଙ୍କର ମାନେ ଯେଉଁ ଟି ସାର୍ଟ ବି ଅଛି ଆମ ପାଖରେ, ଯେ ଆମର ପ୍ରମାଣ ଅଛି ଆମେ ସେଠି କାମ କରୁଥିଲୁ ବୋଲି, ତେଣୁ ସାଲାରୀ ସ୍ଲିପ୍ ବି ମୋ ପାଖରେ ଅଛି, ମାତ୍ର 2 ମାସର ସେ ସାଲାରୀ ସ୍ଲିପ୍ ଦେଇଛନ୍ତି, ଆହୁରି 3 ମାସ ଆମକୁ ହଇରାଣ କରୁଛନ୍ତି। ମାନେ ଆଗ ମାସ ବି ଯେଉଁ ମାର୍ଚ୍ଚ ମାସ ବି ସେ ଆମକୁ ସାଲାରୀ 18-19 ତାରିଖରେ ଦେଲେ, ମାଗି ମାଗି ଦେଲେ, କେବଳ 2 ମାସ ସେ ଠିକ୍ରେ ଦେଇଛନ୍ତି, ପୁଣି ଏ 2 ମାସ ପୁଣି ଏମିତି କରୁଛନ୍ତି।